guys, welcome back to my channel Odia Moto Vlog Vlog. So, ngayon na nag-empty ako sa ating. So, wala to. Wala sa house ng Red House. So, at saka rin. Pero, ay ba ito rin, night vlog ko rin uji. So, night vlog rin, mga ji. So, sa uji kaya boss plan. Uji ba rin? Ay ba rin? Kasi ko sa uji kaya boss plan. Boss plan ko rin, kaya pangsa na skip. Namo uji kaya pangsa ko rin lang dito. Ay ba rin? Mga kaya jauh di boss plan. So, ebe, ଚାରଟାବେଳେ ଫୋନ୍ ମାରି କହିଥିଲେ କିସ ନା ଆଉ ଆଠଟାବେଳେ ବସ୍ ଆସିବ ତ ଆଠଟାବେଳେ ବସ୍ ଆସିବ ଏବେ କେତେ ଟାଇମ୍ ଅଛି ମୁଁ ତ ଦେଖିନି ଟାଇମ୍ କେତେ ହେଇଛି ଆଜି ମୁଁ ଘରୁ ବାହାରିଥିଲି ସାଢ଼େ ସାତଟା ବେଳେ ଘରୁ ବାହାରିଥିଲି ତ ଏବେ କେତେ ଟାଇମ୍ ହେଇଛି ମୁଁ ଜାଣେନି ତ ଶହେ ସତୁରୀ ଫୋନ୍ ପେ ହବ ଇଣ୍ଡିକେଟର ବି ଦେଉନି ତାର କାଟି ଦିଅ ପୁରା ପାଗଲ ଅଛ ଇଣ୍ଡିକେଟର ଦିଅ ତାପରେ କାଟ ନା ଡାଇରେକ୍ଟ କାଟିଦେବେ ତାପରେ ଗାଡ଼ି ଚଲାଉଛନ୍ତି କିଛି ଭୁଲ ନାହିଁ ସଫା ବି କରିବେ ତାପରେ ଚଲାଇବେ ସଫା ବି କରି ଫୋନ୍ରେ କଥା ହେଇ କେଟ ଯେ ଡୁବେଇ ଦେବେ ତା ଠିକ ଭଲ ତ ଦେଖିବି ଗଲା ଦେଖିବା ବସ୍ ତ ବସ୍ ସୌରଭ ବସ୍ ତ ସୌରଭ ବସ୍ ଆସିନି
ଭଲ ଥର ବସ୍ତା ଆସିଛି ଘାଟଶିଲାରୁ ଥିଲା ଗୋଟେ ବ୍ୟାଗ୍ଟା ହଁ ଜାଣ ଟିକୁ ପାଇଯାଇଛି ତ ବସ୍ଟା ଗୋଟେ ଆଜି ଶୀଘ୍ର ପଳେଇ ଆସିଛି ତ ମୁଁ କହିଥିଲେ ପାଇଯାଇଛି ଆଉ ଲଙ୍ଗ୍ ତ ମାରିଦେବ ମୁଁ ସାତଟା ଏକାବନି କି ନାଇଁ ମାନେ ବହୁତ ଆଗରୁ ବସ୍ଟା ପଳେଇ ଆସିଛି ବୋଧେ ତ ସେଇପାଇଁ ଆଉ ମାନେ ଟାଇମ୍ ତ ଥିଲା ଆଠଟା ବେଳେ ହଉ କିଛି ଅସୁବିଧା ନାହିଁ ଶୀଘ୍ର ହେଲା ଆଉ ଆଜି ଆମେ ଭିଡ଼ିଓଟିକୁ ଏଇଠି ରଖିବା ଆଉ ଏମିତି ନୂଆ ନୂଆ କଣ୍ଟେଣ୍ଟ ମୁଁ ଆପଣଙ୍କ ପାଇଁ ଆଣିବି ଆପଣ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ତ ମୋର ନୂଆ ନୂଆ ଭିଡ଼ିଓ ବି ଅପଲୋଡ଼୍ ହେବ ଆପଣଙ୍କ ତାକୁ ଫାଷ୍ଟ ନୋଟିଫିକେସନ୍ ଯିବ ତ ଗାଇଜ୍ ମାନେ ମୋର ଭାଇ ଭଉଣୀମାନେ ତ ମୁଁ ଆଜି ଭିଡ଼ିଓଟି ବି ରଖୁଛି ତ ଗୁଡ଼୍ ବାଏ ଟେକ୍ କେୟାର୍